झूठू थुलू टिके टिके देखिली मु तोते सेई दिन एई दिनु पागल हेई एई मन केबे तू काको पैसा मागुछु कौन है रे? मु रमेश तो सांग मो सहित मजा कौन ना ষোলটি ফাগুন আসি তোতে ছুঁই গলা করে শাড়ি তু পিন্ধিলু যোদিন চালু থিলু টিকে টিকে ঝুটু থুলু টিকে টিকে দেখিলি মু তোতে সেই দিন এই দিনু পাগল হেইছি এই মন ভাবি মু তো কথা বসি রাতি দিন ষোলটি ফাগুন আসি তোতে ছুঁই গলা পরে মন্টু তু কেইরে বসিছু আশারা খুঁজি আইলু তু কোড়ে মিলিলুনু ଆମେ ଗଛ ପାଖେ ବସିଥିବୁ ଭାବି ଆସିଥିଲୁ ତୁ ଏଇଠି ଆସି ବସିଛୁ। ଆରେ ତୁ ରମେଶରୁ କେତେ ପଇସା ଆଣିଥିଲୁ ରେ? କଣ ଲାଗି? ସେ ପଚାରୁଥିଲା ଏମିତି କି ମଣ୍ଟୁ କୋଡ଼ ଅଛି ବୋଲି। ମାସୁଡି ହେଇଗଲାଣି ରେ 1000 ଟଙ୍କା ଆଣିଥିଲି ଯେ ତାକୁ ଦେଇନି। ଆରେ ମଣ୍ଟୁ ତୁ ଆଇକି ଏଇଠି ବଇଛୁ ରେ ଲୁକିକିରି। ରମେଶ ଆଇଲାଣି ମୁଁ ଆକ୍ଟିଂ କରିବି ଟେନସନ ନାହିଁ। ହଁ ହଉ ତୁ ଆକ୍ଟିଂ କର ଆମେ ତୋର ପାଳିଆ କରିଦେବା। ହଁ ଠିକ ଅଛି। ଆବେ ମଣ୍ଟୁ ତୋତେ ଆଜି ଛାଡ଼ିବିନି ମାସେ ହେଲାଣି 1000 ଟଙ୍କା ଯୋଉ ନେଇଛୁ ଦେବା ନା ଧନୁ ନାଇଁ କାଢେ ମୋ ପଇସା ଜଲ୍ଦି କାଢେ। କେବେ ତୁ କାହାକୁ ପଇସା ମାଗୁଛୁ? କଣ ହେଲା ରେ? ମୁଁ ରମେଶ ତୋ ସାଙ୍ଗ ମୋ ସହିତ ମଜା କଣ ନା ସାଙ୍ଗ ମଣ୍ଟୁ ତ ଏବେ ଶୋଇଛି ମୁଁ ତା ଜେଜେ ବାପା ବହୁତ ଦିନ ହେଲା ରକ୍ତ ପିଇନି ଆଜି ତତେ ଖାଇବି। ଆରେ ମଣ୍ଟୁ ଭାଇ ଥଟ୍ଟା କଣ ନା ମତେ ଡର ଲାଗିଲାଣି। ମୁଁ ଥଟ୍ଟା କରୁନାହିଁ ମତେ ଭଲ ଲାଗୁଛି ତୋ ବେକଟାକୁ ମୋଡ଼ି ଟିକେ ରକ୍ତ ଚାଖିବାକୁ। ନାଇଁ ଜେଜେ ବାପା ମତେ ଖାଆନ୍ତୁନି ମୁଁ ଯାଉଛି ଆରି। ଏମିତି ଯିପାରିବେ? ମୋ ନାତିକୁ 1000 ଟଙ୍କା ଦେଇ ବହୁତ ହଇରାଣ କରିଦେଲୁଣୁ। ଯଦି ଜୀବନ ବଞ୍ଚେଇବାକୁ ଚାହୁଁଛୁ ତେବେ ଏବେ ମୋ ନାତି ପକେଟରେ 500 ଟଙ୍କା ଭରିଦେ ନହେଲେ ତତେ କୁକୁଡ଼ା ବନେଇ ଦେବି। ଓମ୍ ଫଟ୍ ସ୍ୱାହା। ନାଇଁ କୁକୁଡ଼ା ବନାନ୍ତୁନି ମୁଁ ଏବେ ଏକା ପଇସା ଦେଇ ଦଉଛି। ଏଇ ନିଅନ୍ତୁ ମୁଁ ଯାଉଛି ଆଉ କେବେ ମାଗିବେନି। ମଣ୍ଟୁକୁ କହିଦେବେ ମୁଁ ଆସିଥିଲି ଶଳା ଟିକେରେ ବଞ୍ଚିଗଲି ନହେଲେ ମଣ୍ଟୁର ଜେଜେ ବାପା ଆଜି ମୋ ରକ୍ତ ପିଇ ଦେଇଥାନ୍ତେ ରେ ବାପା। ଭଲ ହେଇଛି ମୁଁ ପଳେଇ ଆଇଛି। କି ଏକ୍ଟିଂ କଲୁ ରେ? ଆମେ ତ ଭାବି ତୋ ଜେଜେ ବାପା ସତରେ ପଳେଇଲେ ପରା। ମୁଁ ତ ବୁଝିପାରିଲି କ'ଣ ହେଲା ମଣ୍ଟୁକୁ ବୋଲି। ପାଟି ବନ୍ଦ ମଛ କହିଯିବ ବାଃ 1000 ଟଙ୍କାର ଉଧାରି ମାପ ଆହୁରି ଉପରି 500 ଟଙ୍କା ଲାଭ। ଆଇଥିଲା 1000 ନେବାକୁ ଓଲଟା 500 ଦେଇକି ଗଲା। ତୁ ଯୋଉ ଭୟଙ୍କର ଯୋଉ ଏକ୍ଟିଂଟା କଲୁ ସେଇଟା 500 ଦେଲା ଆଉ କିଏ ହେଇଥିଲା ଆଉ 1000 ଦେଇକି ଯାଇଥାନ୍ତା। ୟାକୁ କହନ୍ତି ଟ୍ୟାଲେଣ୍ଟ। पैसा ध आज चिकन पकड़ा मारता हवा। पैसा करती है पैसा देके जाती है पैसा देके जाती है हम चिकन पकड़ा खाती है चलो चिकन पकड़ा खाएंगे। बॉय शेष हो गया मणिया चलो खाइबा चिकन पकड़ा।